ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନାରେ ପ୍ରଶିକ୍ଷଣ ନେବେ ଛାତ୍ରଛାତ୍ରୀ। ରାଜଧାନୀର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ବିଏମ୍ସି ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଦେବେ ଏହି ପ୍ରଶିକ୍ଷଣ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ତତ୍ତ୍ୱାବଧାନରେ UNDP ଏବଂ କୋର୍ ସଂସ୍ଥା ସହାୟତାରେ ଶିକ୍ଷକଙ୍କୁ ଦିଆଯାଉଛି ଟ୍ରେନିଂ। ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ ରଖିବା ସହ ଘର ଓ ସମାଜକୁ ମଧ୍ୟ ପ୍ଲାଷ୍ଟିକ୍ ମୁକ୍ତ କରିବାରେ ଛାତ୍ରଛାତ୍ରୀ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏଥିପାଇଁ ସେମାନଙ୍କୁ ବିଦ୍ୟାଳୟରେ ହିଁ ପ୍ରଶିକ୍ଷଣ ଦିଆଯିବ। ପ୍ରତିଟି ବିଦ୍ୟାଳୟରେ କେବଳ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ପକାଇବା ପାଇଁ ସ୍ୱତନ୍ତ୍ର ପ୍ଲାଷ୍ଟିକ୍ ଆବର୍ଜନା ସଂଗ୍ରହ ବାକ୍ସ ରଖାଯିବ। ପ୍ଲାଷ୍ଟିକ୍ର କିପରି ଭାବେ ରିସାଇକେଲ୍ କରାଯିବ ସେ ବିଷୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ପ୍ରତି ସପ୍ତାହରେ ପ୍ଲାଷ୍ଟିକ୍ ଆବର୍ଜନାକୁ ସଂଗ୍ରହ କରାଯାଇ ତାକୁ ରିସାଇକେଲ୍ କରିବା ପାଇଁ BMC ର MRFକୁ ପଠାଯିବ। ଖାଲି ଏତିକି ନୁହେଁ, ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ ରଖିଥିବା ବିଦ୍ୟାଳୟକୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି BMC ଡେପୁଟି କମିଶନର। ଆମେ ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ଆଜି ଟିଚର ମାନଙ୍କୁ ଟ୍ରେନିଂ ଦିଆଲୁ, ପ୍ଲାଷ୍ଟିକ୍ ୱେଷ୍ଟ ଉପରେ ଆୱେରନେସ୍ କରୁଛୁ। ତ ଏ ଯେଉଁ ୱେଷ୍ଟ କଲେକ୍ସନ୍ ହେବ UNDP ତାକୁ ଆମେ ଗୋଟେ TTSରେ ତାକୁ ଗୋଟେ MRF ମ୍ୟାନେଜ୍ କରିବାକୁ ଦେଇଛୁ। କୁହାହେଇଛି ଯେଉଁ ସ୍କୁଲ ସବୁଠୁ ଅଧିକା କ୍ଲିନ୍ ରହିବ, ଯେଉଁଠୁ ଅଧିକା ପ୍ଲାଷ୍ଟିକ୍ କଲେକ୍ସନ୍ ହେବ, ତାଙ୍କ ଟିମ୍ ଅଛନ୍ତି, ରିୱାର୍ଡ କରିବେ ସ୍କୁଲ ମାନେ। ପ୍ଲାଷ୍ଟିକ୍ ହମାରେ ଜୀବନ ସେ କିସ୍ ତରହ ସେ ହମ୍ କମ୍ କର ସକତେ ହୈଁ ଉସକୋ କିସ୍ ତରହ ସେ ରିଡ୍ୟୁସ୍ କର ସକତେ ହୈଁ କିସ୍ ତରହ ସେ ରିୟୁଜ୍ କର ସକତେ ହୈଁ ହମେଁ ୟେ ସହି ଜଗା ପେ ଫେଁକନି ହୈ ତାକି ୟେ ରିସାଇକଲ୍ ହୋ ସକେ। ପର ପ୍ଲାଷ୍ଟିକ୍ ସେ ଏନର୍ଜି ବନତି ହୈ, ଏନର୍ଜି ସେ ଆପ କୋଲ ଭି କୁଛ ଭି ବନା ସକତେ ହୈଁ, ଇଲେକ୍ଟ୍ରିସିଟି ଭି ବନା ସକେ। ସାରା ପ୍ଲାଷ୍ଟିକ୍ ଇକଠା ହୋ, ଲୋଗୋଁକୋ ୟେ ଜାନକାରୀ ମିଲେ କି ପ୍ଲାଷ୍ଟିକ୍ ଇକଠା କରକେ ରିସାଇକ୍ଲିଂକୁ ଦେନା ହୈ। ଅନ୍ୟପଟେ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଭଲ ପ୍ରଦର୍ଶନ କରିବା ପାଇଁ ଅଣ୍ଟା ଭିଡ଼ିଛି BMC। ଗୃହ ଓ ସହର ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରତିବର୍ଷ ସ୍ୱଚ୍ଛ ସର୍ବେକ୍ଷଣ କରାଯାଇ ଭଲ ପ୍ରଦର୍ଶନ କରିଥିବା ସହରକୁ ପୁରସ୍କୃତ କରାଯାଇଥାଏ। ଗତବର୍ଷ ଦେଶରେ ମୋଟ 382 ସହରକୁ ନେଇ ଚାଲିଥିବା ସର୍ବେକ୍ଷଣରେ ସ୍ମାର୍ଟ ସିଟି ଭୁବନେଶ୍ୱର 233ତମ ସ୍ଥାନରେ ଥିଲା। ଏହି ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ ରାଜ୍ୟର କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲା ଭଳି 4ଟି ସହର ସାମିଲ ହୋଇଛି। ତେବେ ଏଥର ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ସ୍ଥାନ ଅଧିକାର କରିବା ପାଇଁ BMC ପ୍ରତିଦିନ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛି। ଏହା ବ୍ୟତୀତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ନିର୍ମାଣ କରାଯାଇଛି। ଖାଲି ଏତିକି ନୁହେଁ, ସହରରେ ଥିବା ବିଭିନ୍ନ ବ୍ୟବସାୟିକ ସଂଗଠନକୁ ସଚେତନ କରିବା ସହ ଅଳିଆ ଆବର୍ଜନା ଡଷ୍ଟବିନ୍ରେ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଏକ ସ୍କ୍ୱାଡ୍ ଗଠନ କରି ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି BMC। ସେପଟେ ବିଦ୍ୟାଳୟ ସ୍ତରରୁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ କରିବା ପାଇଁ BMC ଆରମ୍ଭ କରିଥିବା ପ୍ରୟାସକୁ ସ୍ୱାଗତ କରିଛନ୍ତି ଶିକ୍ଷକମାନେ। ତେଣୁ ପ୍ଲାଷ୍ଟିକ୍ଟାକୁ କେମିତି ଆମେ ପ୍ରପର୍ ୟୁଜ୍ କରିକି ତାକୁ ଏଣେ ତେଣେ ନଫୋପାଡ଼ାଇକି ତାକୁ ଠିକ୍ ଜାଗାରେ ଆମେ ପକାଇବା, ଆଉ ତ ରିସାଇକ୍ଲିଂ କରିବା, ତା'ର ଭଲ ହେବ। ଆଉ ସ୍କୁଲ ହେଉଛି ଗୋଟିଏ ମାତ୍ର ମାଧ୍ୟମ ଯେଉଁଠି ଶହ ଶହ ପିଲା ପାଠ ପଢ଼ନ୍ତି। ଏ ପିଲାମାନେ ହିଁ ସେମାନେ ଦେଶର ଭବିଷ୍ୟତ। ସେମାନେ ଯଦି ଜାଗ୍ରତ ହୋଇପାରିବେ ତାହେଲେ ଆମ ଦେଶରେ ପ୍ଲାଷ୍ଟିକ୍ ଦୂରୀଭୂତ ହୋଇପାରିବ। ଯେମିତିକି ପ୍ଲାଷ୍ଟିକ୍ର ବହୁତ ପରିମାଣରେ ୟୁଜ୍ ହେଉଛି, ଆମେ ଆମ ସାର୍ଟ ବଟମ୍ ପାଖରୁ, ପେନ୍ ପାଖରୁ, ଖାଇବା ଟେବୁଲ୍ରେ, ଡାଇନିଂ ଟେବୁଲ୍ରେ, ଲଞ୍ଚରେ, ଟିଫିନ୍ରେ, ସବୁବେଳେ ଆମ ସହିତ ଯେମିତି ନା ଯେମିତି ହେଲେ ପ୍ଲାଷ୍ଟିକ୍ ଜଡ଼ିତ ହୋଇକି ଯେଉଁ ପ୍ଲାଷ୍ଟିକ୍ ବଟଲ୍ ପଡ଼ୁଛି ହେଉଛି, ତାକୁ କେମିତି ଆର୍ଟ ମାଧ୍ୟମରେ ୟୁଜ୍ କରିବ, ଏଇଟା ପରିବେଶକୁ ସୁନ୍ଦର ଲାଗିବ, ପ୍ଲାଷ୍ଟିକ୍ଟା ସେଠି ଅବଜର୍ଭ ହୋଇକି ରହିଲା। BMC ର 67ଟି ୱାର୍ଡରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ସହ ଅଣ୍ଟା ଭିଡ଼ିଥିବା BMC ଏଥର ସ୍ୱଚ୍ଛ ସର୍ବେକ୍ଷଣରେ କେତେ ଭଲ ପ୍ରଦର୍ଶନ କରୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।